हेलो फ्रेंड नमस्कार वेलकम टू दिनेश भट्टा यूट्यूब चैनल आपको ब्लॉग को स्वागत सुस्वागत वीडियो प्रथम शेष देखिए लाइक करेंगे शेयर करेंगे सब्सक्राइब करेंगे वीडियोटी केमती लगे कमेंट निश्चय जानवे निश्चय जानवे स्टार्ट करना वीडियो मंदिर बाहरी साई मंदिर चलतु देखी ना तो बाहरी जाइए तो राति भी हो जाए तो बाहर जावाई रास्ता मंदिर को गोटे हाथ में असुविधा हो मैं धरने चलिए बाध्य टर्निंग अच्छे गोटे तो मो रूम पाखु हाफ किलोमीटर हम से मंदिर गाड़ी चलने पड़ी मंदिर बैठा बोलूँ मंदिर सारी बैठा भजन ହେଇପାରିବନି କୀର୍ତ୍ତନ ହେଇପାରିବନି ସତ୍ୟ ପ୍ରଭୁ ମୋର ଦ୍ୱାରକୁ ଆସି ଯାଉଛି ବାହାକୁ ନେଇ ଆସି କାରଣ ରାବଣକୁ ଦେଖେଇ ଦେଇଛନ୍ତି ସୁପର୍ଣ୍ଣଖ ନାକ କାନ କାଟି ଦେଇଛନ୍ତି ଅର୍ଥ ଚିହ୍ନେଇ ଦେଇଛନ୍ତି ହେ ରାବଣ ମୁଁ ବ୍ରହ୍ମ ଆସି ଯାଇଛି ନାକ କାନ ତୋର କାଟି ଦେଇଛି ତୋ ଭଉଣୀର ମାନେ ମୁଁ ସେଇ ସୂର୍ଯ୍ୟବାନ ପ୍ରବଚନ ହେଉଛି ଚରିତ୍ର କଥା କହିଲେ
ଶୌଚାଳୟ କାର୍ଯ୍ୟ କରିଛି। ମନ୍ଦ କରି ତିଆରି ହୁଏ ପରମ ସତ୍ୟ କାର୍ଯ୍ୟ। ତାର ଭାଇ ଲଙ୍କା କାଣ୍ଡ ମୁଁ ଆପଣଙ୍କର ମଞ୍ଚରେ କରିବି ଆଶ୍ଚର୍ଯ୍ୟ ହେଇଯିବେ ମନ୍ଦରେ କେମିତି ଆଜି ଆଶ୍ଚର୍ଯ୍ୟ ହେଇଯାଉଥିଲେ ସେ ବଳକା କେମିତି ଚରିତ୍ର ଆଜ୍ଞା ଭଉଣୀ ସବୁବେଳେ ଚାହିଁଛି ଭାଇକୁ ମୁକ୍ତି କରିଦେବା ମୋର କାମ ହେଲା ଚରିତ୍ରକୁ ପର୍ଯ୍ୟାପ୍ତ ଭାବରେ ଆମେ ସମସ୍ତଙ୍କୁ ଭଲ ବନଉଥିବା ଯଦି ଆମେ ଜଣକୁ ଖରାପ ବନଉଥିବା ସେ ଗୁଣ କାମ ମନ୍ଦିରରେ ପିଲା ପାଖରେ ଆପଣ କୁଆଡ଼େ ଅଛନ୍ତି ସକାଳୁ ସକାଳୁ ଦେଖି ପୂଜା ସାମନାରେ ତ ମନ୍ଦିର ବେଳା ବନ୍ଦ ହେଇଯାଇଛି ତ ମୁଁ ଏବେ ପଳେଇବି ଏବେ ବାହାରିକି ତ ମନ୍ଦିର ଯେହେତୁ ବନ୍ଦ ଅଛି ଏକୁଟିଆ ଆସିଥିଲି ମୁଁ ଆସିକି ଆସିଛ କି ବୁଝିଲେ ନା ଖାଲି ଗୀତ ଶୁଣିଲେ फ्रेंड्स मैं मंदिर बाहरी आसी तब जी मंदिर बुलिलु तब पलैबी रूम को तो भिडियो ये रखी नौ भिडियो भल लगे लाइक करेंगे शेयर करेंगे सब्सक्राइब करेंगे और भिडियो कमेंट भिडियो केमती लगे तो भिडियो ये रखी नौ जय जगन्नाथ।